ଶୁଣିଲା କଣ ସମସ୍ତ ପାଇଁ ରୁଟି ଦଉଛି ଗଣିକି। ତମେ କେତେଟା ରୁଟି ଖାଇବ? ଆରେ ମୋର 2ଟା ହେଇଯିବ। ଠିକ ସେ କୁହ କେତେଟା ଖାଇବ? ନାଇଁ ମତେ ଭୋକ ନାହିଁ, 2ଟା ହେଇଯିବ। ଗରମ ଯେମିତିକା ହଉଛି ମୁଁ 20 ଥର ରୋଷେଇ କରିପାରିବିନି। ଆରେ କହୁଛି ନା 2ଟା ହେଇଯିବ, ମତେ ଭୋକ ନାହିଁ ବେଶୀ, 2ଟା ହେଇଯିବ। रुको जरा सबर करो। अरे 2टा रुटी तो एमती भी सरीगला। कौन करी मत भी भोक कला जोरे। कौन कले से खाइबा दब कौन कर आइडिया।